Hello friends, welcome to my Odia Health Tips YouTube channels. ଆଜିର ଟପିକ୍ ହେଉଛି ସାଇନୋସାଇଟିସ୍। ସାଇନୋସାଇଟିସ୍ରୁ କିପରି ମୁକ୍ତି ପାଇବେ? ହଁ, ସାଇନୋସାଇଟିସ୍ରୁ କିପରି ମୁକ୍ତି ପାଇବେ? ଶୀତଦିନେ ଧୂଳି ଧୂଆଁ ମିଶ୍ରିତ କୁହୁଡ଼ି କେବଳ ବାୟୁମଣ୍ଡଳକୁ ପ୍ରଦୂଷିତ କରେ ନାହିଁ, ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼େ। ନାକ ଭିତରେ ଥିବା ଝିଲି ବା ସୂକ୍ଷ୍ମ ପରଦାରେ ପ୍ରଦୂଷିତ ବାୟୁ ଲାଖି ଆଲର୍ଜି ସୃଷ୍ଟି ହୁଏ। ଏହାଦ୍ୱାରା ନାସା ଝିଲି ପ୍ରଦାହ ହୁଏ, ବାରମ୍ବାର ଛିଙ୍କ ହୁଏ। ଦୀର୍ଘ ଦିନ ପର୍ଯ୍ୟନ୍ତ ଏମିତି ଅବସ୍ଥା ଲାଗି ରହିଲେ ତାହା ସାଇନୋସାଇଟିସ୍ ରୋଗରେ ପରିଣତ ହୁଏ। ସାଇନୋସାଇଟିସ୍ ଏକ ଯନ୍ତ୍ରଣାଦାୟକ ମୁଣ୍ଡବିନ୍ଧା ରୋଗ। ଏହି ରୋଗ ଆକ୍ରାନ୍ତ ହେଲେ ସର୍ଦ୍ଦି ଥଣ୍ଡା ଛାଡ଼େ ନାହିଁ, ଜ୍ୱର ହୁଏ, କାଶ ଲାଗି ରହେ ଓ କଫ ପଡ଼େ। ନାକରୁ ପାଣି ଗଡ଼େ। ନାକ ପୋଛିବା ପାଇଁ ରୋଗୀ ତାର ପିନ୍ଧା ଲୁଗା, ଗାମୁଛା, ରୁମାଲ ଆଦି ବ୍ୟବହାର କରେ। ଏହି ଲୁଗାପଟା ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ମଧ୍ୟ ଆକ୍ରାନ୍ତ ହୁଏ। ଶୀତଦିନେ ଏଭଳି ସମସ୍ୟା ଅଧିକ ହୁଏ ଏବଂ ଏଥିରୁ ନିଜକୁ ସୁରକ୍ଷିତ ରଖିବା ଜରୁରୀ ଅଟେ। ଶୀତରୁ ରକ୍ଷା ପାଇବା ଲାଗି ଅନେକ ଲୋକ ଘରର କବାଟ ଝରକା ବନ୍ଦ ରଖନ୍ତି। ଏହାଦ୍ୱାରା ଘର ଭିତରେ ସୂର୍ଯ୍ୟାଲୋକ ପଡ଼େ ନାହିଁ, ବାୟୁ ଚଳାଚଳରେ ବାଧା ଉପୁଜେ। ନିବୁଜ କୋଠରୀ ଭିତରେ ଜୀବାଣୁ ଓ ଭୂତାଣୁ ଜମି ରୁହନ୍ତି। ଏହା ଆଲର୍ଜି ସୃଷ୍ଟିର ଏକ ବଡ଼ କାରଣ। ଏଥିପ୍ରତି ଯତ୍ନବାନ ହୁଅନ୍ତୁ। ବାହାରକୁ ଯାଉଥିଲେ ମାସ୍କ ଲଗାନ୍ତୁ। ନିୟମିତ ଦିନଚର୍ଯ୍ୟାରେ ଅବହେଳା କରନ୍ତୁ ନାହିଁ। ଯଥେଷ୍ଟ ପାଣି ପିଅନ୍ତୁ। ଆବଶ୍ୟକ ହେଲେ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ସାଇନୋସାଇଟିସ୍ ରୋଗ ଉପରେ ଏକ ବିଶେଷ ତଥ୍ୟ। ଠିକ୍ ଅଛି, ଏଇଭଳି ନୂଆ ନୂଆ କିଛି ଓଡ଼ିଆ ହେଲ୍ଥ ଟିପ୍ସ ଯଦି ପ୍ରତିଦିନ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ please like and subscribe my channel and share to your friends.